ପିଲାମାନେ ତୁମମାନଙ୍କୁ ମୋର MBH ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ମୋର ଏହି ଭିଡ଼ିଓରେ ରସ ଓ ତାହାର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। ତେବେ ତା ପୂର୍ବରୁ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ତୁମେମାନେ ମୋର ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରିବ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଦେଖି ସାରିବା ପରେ ନିଜର ସୁଚିନ୍ତିତ ମତାମତ ଦେବାକୁ ଯେମିତି ଆଦୌ ଭୁଲି ନ ଯାଅ। ତେବେ ଆସ ଆଜି ଆଲୋଚନା କରିବା ରସ ଓ ତାହାର ସ୍ୱରୂପ ସମ୍ପର୍କରେ। ରସ ଏକ ମଧୁର ଜିନିଷ, ଆନନ୍ଦଦାୟକ ଜିନିଷ। ଏହାକୁ ଅନୁଭବ କରାଯାଇପାରେ ସିନା, କିନ୍ତୁ ଭାଷାରେ ପ୍ରକାଶ କରିହୁଏ ନାହିଁ। ଆସ୍ୱାଦତେ ଇତି ରସ, ଯାହା ଆସ୍ୱାଦିତ ହୋଇଥାଏ ତାହା ହିଁ ହେଉଛି ରସ। ଯେତେବେଳେ ଆମର ଚିତ୍ତ କୌଣସି ଜିନିଷରେ ମଗ୍ନ ହୋଇଯାଏ, ସେତେବେଳେ ହିଁ ରସ ଆସ୍ୱାଦନ ଆମେ କରିପାରିଥାଉ। ଯେମିତିକି ଆମେ ଏକ ନାଟକ ଦେଖୁଛେ ବା ବହି ପଢ଼ୁଛେ, ସେତେବେଳେ ସେ ନାଟକ ଆଉ ବହି ଭିତରେ ଆମେ ଏମିତି ମଗ୍ନ ହୋଇଯାଇଛେ ଯେ ଯେମିତି ଆମ ପାଖରେ କୌଣସି ଦୃଶ୍ୟ ବା ଘଟଣା ଯଦି ଘଟିଯାଉଛି, ଆମେ ତାକୁ କିଛି ଅନୁଭବ କରିପାରୁନି। ଅର୍ଥାତ୍ ଆମେ ସେଇ ନାଟକର ରସ ଆସ୍ୱାଦନ କରୁଛେ ବା ସେଇ ପୁସ୍ତକ ଭିତରୁ ଆମେ ରସଟି ଆସ୍ୱାଦନ କରିପାରୁଛେ। ତାହେଲେ ରସର ସ୍ୱରୂପ ସମ୍ପର୍କରେ ଆମେ ଆଲୋଚନା କଲେ ରସ ବିଷୟରେ ଆମେ ଅଧିକ ଜାଣିପାରିବା। ତେବେ ଆମେ ରସର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା। କାବ୍ୟର ଅଙ୍ଗ ଓ ଆତ୍ମାକୁ ନେଇ ଆଚାର୍ଯ୍ୟମାନଙ୍କ ମତାନୁଯାୟୀ ଅଳଙ୍କାର ଶାସ୍ତ୍ରରେ 6ଟି ମତବାଦ ସୃଷ୍ଟି ହୋଇଛି। ସେହି ମତବାଦ ଗୁଡ଼ିକ ହେଉଛି ଯଥାକ୍ରମେ ରସବାଦ, ରୀତିବାଦ, ଧ୍ୱନିବାଦ, ଅଳଙ୍କାରବାଦ, ଔଚିତ୍ୟବାଦ ଓ ବକ୍ରୋକ୍ତିବାଦ। ଏଗୁଡ଼ିକ ମଧ୍ୟରେ ରସବାଦର ସ୍ଥାନ ହେଉଛି ସ୍ୱତନ୍ତ୍ର। ଋଗ୍ବେଦ ଠାରୁ ଆରମ୍ଭ କରି ଉପନିଷଦ ପର୍ଯ୍ୟନ୍ତ ପୁଣିଯାସ୍କ ତଥା ରାମାୟଣ ଆଦିରେ ରସର ବିଭିନ୍ନ ଅର୍ଥ ଓ ପକ୍ଷ ସମ୍ପର୍କରେ ଆଲୋଚନା କରାଯାଇଛି। ତେବେ ବେଦରେ କୁହାଯାଇଛି ରସ ବୈ ସହ, ଅର୍ଥାତ୍ ରସ ହେଉଛି ଆତ୍ମା। ବିଶ୍ଳେଷଣ କଲେ ବୋଧ ହେବ ରସ ହେଉଛି ଆତ୍ମାର ସ୍ୱରୂପ। ଏ ସୃଷ୍ଟିର ବୀଜ ହେଉଛି ରସ। ଆମ ପୃଥିବୀରେ ରସ ଅଛି ବୋଲି ଏହାର ଅନ୍ୟ ନାମ ହେଉଛି ରସା। ତାର ବୀଜ ହେଉଛି ରସ। ରସ ସମ୍ପର୍କରେ ପ୍ରଥମ ବିବେଚନା ଭରତଙ୍କ ନାଟ୍ୟଶାସ୍ତ୍ରରେ ଦେଖିବାକୁ ମିଳିଥାଏ। ପ୍ରଥମ ରସାଚାର୍ଯ୍ୟ ଭାବରେ ମଧ୍ୟ ଭରତଙ୍କୁ ଗ୍ରହଣ କରାଯାଇଥାଏ। ଆଚାର୍ଯ୍ୟ ମମଟ, ରାଜଶେଖର, ଭୋଜରାଜ, ବିଶ୍ୱନାଥ କବିରାଜ, ପ୍ରତିହାରନ୍ଦୁରାଜ, କବି କର୍ଣ୍ଣପୁର, କେଶବ ମିଶ୍ର, ଜଗନ୍ନାଥ ଇତ୍ୟାଦି ରସକୁ କେବଳ କାବ୍ୟର ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ବା ଆତ୍ମା ଭାବରେ ଗ୍ରହଣ କରିଛନ୍ତି। ଆମେ ଏବେ ଜାଣିବା ରସ ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି। ରସ୍ ଧାତୁରେ ଅଚ୍ ପ୍ରତ୍ୟୟ ଯୋଗେ ରସ ଶବ୍ଦ ନିଷ୍ପନ୍ନ, ଯାହାର ଅର୍ଥ ହେଉଛି ଆସ୍ୱାଦନ, ଅର୍ଥାତ୍ ଆସ୍ୱାଦତେ ଇତି ରସ, ଯାହା ଆସ୍ୱାଦିତ ହୋଇଥାଏ ତାହା ହିଁ ରସ। ଭରତ ରସର ପରିଭାଷା ଦେଇ କହିଲେ, ବିଭାବାନୁଭାବ ବ୍ୟଭିଚାରୀ ସଂଯୋଗାଦ୍ରସ ନିଷ୍ପତ୍ତି, ଅର୍ଥାତ୍ ସ୍ଥାୟୀ ଭାବ ସହିତ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ। ତିନୋଟି ଯାକ ଭାବ ଯେଉଁ ରହିଲା, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ, ଏ ତିନୋଟିର ସଂଯୋଗ ଘଟିଲେ ରସ ନିଷ୍ପତ୍ତି ହୋଇଥାଏ ବା ରସ କ୍ଷରଣ ହୋଇଥାଏ। ତ ରସର ସ୍ୱରୂପ ସମ୍ପର୍କରେ ବିଶ୍ୱନାଥ କବିରାଜ ସାହିତ୍ୟ ଦର୍ପଣରେ 3:1-3 ଲେଖିଛନ୍ତି, ବିଭାବାନୁଭାବେନ ବ୍ୟକ୍ତଃ ସଞ୍ଚାରିଣା ତଥା ରସତାମେତି ରତ୍ୟାଦିଃ ସ୍ଥାୟୀ ଭାବ ସଚେତସାଂ ସତ୍ତ୍ୱଦ୍ରେକାଦ ଖଣ୍ଡ ସ୍ୱପ୍ରକାଶାନନ୍ଦ ଚିନ୍ମୟଃ ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ ବ୍ରହ୍ମାସ୍ୱାଦାତ୍ମହୋଦରଃ ଲୋಕೋତ୍ତର ଚମତ୍କାରଃ ପ୍ରାଣଃ କୈଶ୍ଚିତେ ପ୍ରମାର୍ତ୍ତୁଭିଃ ସ୍ୱାକାରବଦଭିନ୍ନତ୍ୱେ ନାଜୟମାସ୍ୱାଦ୍ୟତେତି ରସଃ। ଉକ୍ତ ଶ୍ଲୋକଟିକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ରସର 10ଟି ବୈଶିଷ୍ଟ୍ୟ ରହିଛି। ସେହି 10ଟି ବୈଶିଷ୍ଟ୍ୟ ହେଉଛି କ'ଣ ରସର ନା, 1 ହେଲା ସତ୍ୱଗୁଣ ଉଦ୍ରେକକାରୀ ରସ, ରସ ହେଉଛି ଅଖଣ୍ଡ, ରସ ହେଉଛି ସ୍ୱପ୍ରକାଶ, ରସ ହେଉଛି ଆନନ୍ଦମୟ, 5ରେ ରସ ହେଉଛି ଚିନ୍ମୟ, 6ରେ ହେଲା ରସ ବେଦ୍ୟାନ୍ତର ସ୍ପର୍ଶଶୂନ୍ୟ,
सात है रस ब्रह्मानंद सहोदर, 8 रे रस लोकोत्तर चमत्कार, 9 रे रस अलौकिक और अनिर्वचनीय, 10 है रस सहृदय संवेद्य। प्रथमे देखिबा रस किपरि सत्वगुण उद्रेककारी। रसर प्रथम गुरुत्वपूर्ण दिग हेउछि एहा हृदय रे सत्व गुणर जागरण करिथाए। सत्व, रजः एवं तम एई तीनोटी गुण मध्यरु केवल सत्व गुणर अधिकारी माने ही रस को उपलब्धि करि पारि थांते। त सत्व गुण मनुष्यर सांसारिक नकारात्मक गुणर विनाश करिथाए। रस आस्वादन समय मनुष्यर सत्व गुणर उद्रेक हेउथिबारु से रस उपलब्धि କରିବାକୁ समर्थ ହୋଇଥାଏ। ଏହା ବ୍ରହ୍ମାନନ୍ଦର ସହୋଦର ସ୍ୱରୂପ। ସହୋଦର ମାନେ ଭାଇ। ଆତ୍ମାକୁ ଯେପରି ସାଧନା ଦ୍ୱାରା ଉପଲବ୍ଧି କରାଯାଏ, ରସକୁ ସେହିପରି ସହୃଦୟତା ଦ୍ୱାରା ଉପଲବ୍ଧି କରାଯାଇ ପାରିଥାଏ। ଏହି ସହୃଦୟତା ହିଁ ରସିକତା। ରସିକ ଯିଏ ପ୍ରକୃତରେ ରସିକ ସେ ହିଁ ରସର ମାହାତ୍ମ୍ୟ ଜାଣନ୍ତି। ସେଇଥିପାଇଁ ଶ୍ରୀକୃଷ୍ଣଙ୍କୁ ରସରାଜ ବୋଲି କୁହାଯାଏ। ରାଧାଙ୍କର ଶ୍ରୀକୃଷ୍ଣଙ୍କ ସହିତ ଲୀଳାକୁ ରାସ କହନ୍ତି, କାରଣ ତାହା ସର୍ବତ ଭାବେ ରସମୟ ବା ରସରେ ପରିପୂର୍ଣ୍ଣ। ଏହା ଦ୍ୱିତୀୟରେ ଆସିବା, ଏହାପରେ ରସର ସ୍ୱରୂପ ଅନୁକ୍ରମରେ ଆସେ ରସ ହେଉଛି ଅଖଣ୍ଡ। ରସକୁ ଖଣ୍ଡ ଖଣ୍ଡ କରି ଭୋଗ କରିବା ସମ୍ଭବପର ହେଉନଥିବାରୁ ରସ ହେଉଛି ଅଖଣ୍ଡ। ଏହା ହେଉଛି ଏକ ନିରବଚ୍ଛିନ୍ନ ପ୍ରକ୍ରିୟା। ବିଭାବ, ଅନୁଭାବ, ସଞ୍ଚାରୀ ଭାବ ଆଦି ବିଭିନ୍ନ ଭାବକୁ ଅବଲମ୍ବନ କରି ଏହା ଅନୁଭୂତ ହେଉଥିବାରୁ ରସ ଅଖଣ୍ଡ। ଯେପରି ପ୍ରପାନକ ବା ସରବତରେ ମଧୁର, ଲବଣ, ଅମ୍ଳ, ଥଣ୍ଡା ଆଦିର ପୃଥକ ସ୍ୱାଦ ନ ଆସି ଗୋଟିଏ ସାମୂହିକ ସ୍ୱାଦ ଆସିଥାଏ, ଅନୁରୂପ ବିଭାବ, ଅନୁଭାବ, ସଞ୍ଚାରୀ ବା ବ୍ୟଭିଚାରୀ ଭାବର ପୃଥକ ସତ୍ତା ରସ ଆସ୍ୱାଦନ ସମୟରେ ଜାଣି ହୋଇନଥାଏ। ଏଠାରେ ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସମ୍ପର୍କରେ ଆମେ ପ୍ରଥମେ କିଛି ଜାଣିନେବା। ପ୍ରଥମେ ଜାଣିବା ବିଭାବ କ'ଣ। ଯେଉଁ ନାୟକ ନାୟିକାମାନଙ୍କର ଚରିତ୍ରକୁ ଉପଜୀବ୍ୟ କରି କାବ୍ୟ ରଚିତ ହୁଏ ଏବଂ ଯେଉଁମାନେ ସ୍ଥାୟୀ ଭାବର ଉଦ୍ବୋଧନର କାରଣ ହୋଇଥାନ୍ତି ସେମାନଙ୍କୁ ବିଭାବ ବୋଲି କୁହାଯାଏ। ବିଭାବ ସ୍ଥାୟୀ ଭାବକୁ ପୁଷ୍ଟ କରେ ଓ ତାକୁ ରସ ରୂପରେ ପରିଣତ କରେ। ବିଭାବର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯାହାକୁ ବିଭାବିତ କରି ଅର୍ଥାତ୍ ଜ୍ଞାନର ବିଷୟୀଭୂତ କରି ସାମାଜିକ ରସାସ୍ୱାଦନ କରେ ତାହାର ନାମ ହେଉଛି ବିଭାବ। ବିଭାବ ଦୁଇ ପ୍ରକାର, ଆଲମ୍ବନ ବିଭାବ ଏବଂ ଉଦ୍ଦୀପନ ବିଭାବ। ନାୟକ ନାୟିକା ପ୍ରବୃତ୍ତିଙ୍କୁ ଆଲମ୍ବନ ବିଭାବ କୁହାଯାଏ। ନାୟକ ନାୟିକାମାନଙ୍କର ଚେଷ୍ଟା, ରୂପ, ଭୂଷଣ, ଦେଶ, କାଳ, କୋକିଳାଳାପ, ଭ୍ରମର ଝଙ୍କାର ପ୍ରଭୃତି ରସକୁ ଉଦ୍ଦୀପନ ବିଭାବ ବୋଲି କୁହାଯାଏ। ତ ସେହିପରି ଅନୁଭାବ କହିଲେ ସ୍ଥାୟୀ ଭାବ ଅନ୍ତରରେ ଉଦ୍ବୁଦ୍ଧ ହେଲେ ବାହାରେ ଯେଉଁ ଚେଷ୍ଟା ପ୍ରକାଶିତ ହୋଇଥାଏ ତାହାକୁ ଆମେ ଅନୁଭାବ ବୋଲି କହିଥାନ୍ତୁ। ଆଲମ୍ବନ, ଉଦ୍ଦୀପନ ବିଭାବ ଦ୍ୱାରା ପ୍ରକାଶିତ ସ୍ଥାୟୀ ଭାବ, ଭ୍ରଭଙ୍ଗ, କଟାକ୍ଷମାନ ପ୍ରଭୃତି ଯେଉଁ ସବୁ ଚେଷ୍ଟା ଦ୍ୱାରା ପ୍ରକାଶିତ ହୁଏ ତାହାକୁ ଅନୁଭାବ କହନ୍ତି। ଅତଏବ ସ୍ଥାୟୀ ଭାବର କାରଣକୁ ବିଭାବ ଓ କାର୍ଯ୍ୟକୁ ଅନୁଭାବ ବୋଲି କୁହାଯାଏ। ସତ୍ୱଗୁଣର ଉତ୍ପନ୍ନ ବିକାର ଗୁଡ଼ିକୁ ସାତ୍ୱିକ ଅନୁଭାବ କହନ୍ତି। ଏହି ସାତ୍ୱିକ ଅନୁଭାବ 8 ପ୍ରକାର, ଯଥା ସ୍ତମ୍ଭ, ସ୍ୱେଦ, ରୋମାଞ୍ଚ, ସ୍ୱରଭଙ୍ଗ, ବେପଥୁ, ବୈବନ୍ୟ, ଅଶ୍ରୁ ଓ ପ୍ରଳୟ। ସଞ୍ଚାରୀ ଭାବକୁ ବ୍ୟଭିଚାରୀ ଭାବ ବୋଲି ମଧ୍ୟ କୁହାଯାଏ। ସ୍ଥାୟୀ ଭାବର ସହଚର ରୂପେ ଆଉ ଯେଉଁ ଭାବ ଗୁଡ଼ିକ ମନରେ ଉଦିତ ହୋଇ ଲୀନ ହୋଇଯାଆନ୍ତି ସେଗୁଡ଼ିକୁ ବ୍ୟଭିଚାରୀ ଭାବ ବା ସଞ୍ଚାରୀ ଭାବ ବୋଲି କୁହାଯାଏ। ସମୁଦ୍ରରେ ତରଙ୍ଗ ଯେପରି ଉଠିକି ମିଳିଯାଏ, ପୁଣି ଉଠୁଥାଏ, ପୁଣି ମିଶି ଯାଉଥାଏ, ସେହିଭଳି ବ୍ୟଭିଚାରୀ ଭାବ ଗୁଡ଼ିକ ସ୍ଥାୟୀ ଭାବରେ ଉନ୍ମଗ୍ନ ଓ ନିମଗ୍ନ ହୋଇଥାନ୍ତି, ଉଠୁଥାନ୍ତି ମନ ଭିତରେ, ପୁଣି ଲୁପ୍ତ ହୋଇଯାଉଥାନ୍ତି। ତେବେ ସ୍ଥାୟୀ ଭାବ କ'ଣ? ସ୍ଥାୟୀ ଭାବ ସାଗର ସହିତ ତୁଳନୀୟ। ଯେଉଁ ଭାବ ଅନ୍ୟ ସମସ୍ତ ଅନୁକୂଳ ତଥା ପ୍ରତିକୂଳ ଭାବକୁ ଆତ୍ମ ରୂପରେ
ପରିଣତ କରିଦିଏ ଏବଂ ଅବିରୁଦ୍ଧ ବା ବିରୁଦ୍ଧ ଭାବ ଯାହାକୁ ବିଚ୍ଛିନ୍ନ କରିପାରେ ନାହିଁ ତାକୁ ସ୍ଥାୟୀ ଭାବ କହନ୍ତି। ଏହା 33 ପ୍ରକାର। ଏହା ବିଷୟରେ ଆମେ ପରେ ଆଲୋଚନା କରିବା। ବର୍ତ୍ତମାନ ଆସିବା ରସର ସ୍ୱରୂପ କ୍ରମରେ। ଏବେ ଆମେ ଆସିବା ରସ ହେଉଛି ସ୍ୱପ୍ରକାଶ। ସେ ଆତ୍ମ ପ୍ରକାଶିତ ହୁଏ। ରସକୁ ପ୍ରକାଶ କରିବାର କ୍ଷମତା କାରି ପାଖରେ ନାହିଁ, ତେଣୁ ଏହା ସ୍ୱପ୍ରକାଶ। ବିଭାବ, ଅନୁଭାବ ଏବଂ ସଞ୍ଚାରୀ ଭାବର ମିଳନ ଘଟିଲେ ଏହା ଆପେ ଆପେ ପ୍ରକାଶିତ ହୋଇଥାଏ। ଶବ୍ଦର 3ଟି ଲକ୍ଷଣ ବା ଯେଉଁ ଶକ୍ତି ରହିଛି, ଅଭିଧା, ବ୍ୟଞ୍ଜନା ଓ ଲକ୍ଷଣା ବ୍ୟତିରେକ ଅନ୍ୟ ଏକ ଅଲୌକିକ ଶକ୍ତି ଦ୍ୱାରା ଏହା ପ୍ରକାଶିତ ହୋଇଥାଏ। ରସ ବ୍ୟଙ୍ଗ ବ୍ୟଞ୍ଜନାଗମ୍ୟ ହୋଇ ମଧ୍ୟ ବ୍ୟଞ୍ଜନା ପରି ଜ୍ଞାନ ବିଶେଷ ହୋଇଥିବାରୁ ଏହା ନିଜକୁ କେବଳ ପ୍ରକାଶ କରିବାର କ୍ଷମତା ରଖିଥାଏ, ତେଣୁ ଏହା ସ୍ୱପ୍ରକାଶ୍ୟ। ଚତୁର୍ଥରେ ଆସିବା, ରସ ହେଉଛି ଆନନ୍ଦମୟ। କାରଣ ରସ ଉପଭୋଗ ସମୟରେ ସହୃଦୟ ଆନନ୍ଦ ବ୍ୟତୀତ ଅନ୍ୟ କିଛି ଉପଲବ୍ଧି କରିପାରି ନଥାଏ। ଏହି ସମୟରେ ସେ ଲୌକିକ ଜଗତର ସମସ୍ତ ବିଷାଦ ଦୁଃଖକୁ ବିସ୍ମରଣ ହୋଇଥାଏ। ଏଣୁ ବିୟୋଗାନ୍ତକ ନାଟକ ଦର୍ଶନରେ ଚକ୍ଷୁରୁ ଯେଉଁ ଲୋତକ ଝରିଥାଏ ତାହା ହିଁ ଆନନ୍ଦର ଲକ୍ଷଣ। ତେଣୁ ରସ ଆନନ୍ଦମୟ। ପଞ୍ଚମରେ ଆସିବା, ରସ ହେଉଛି ଚିନ୍ମୟ। ଚିତ୍ ବା ହୃଦୟକୁ ଯାହା ବିସ୍ତାରିତ କରେ ତାହା ଚିନ୍ମୟ। ଲୌକିକ ଜଗତର ଇନ୍ଦ୍ରିୟାନୁଭାବ ଏଥିରେ ବାଧା ସୃଷ୍ଟି କରିପାରିନଥାଏ, ବରଂ ହୃଦୟ ଏକ ଅଲୌକିକତାରେ ପରିପୂର୍ଣ୍ଣ ହୋଇଉଠୁଥିବାରୁ ତାହା ହେଉଛି ଚିନ୍ମୟ। ଷଷ୍ଠରେ ଆସିବା, ରସାସ୍ୱାଦନ ସମୟରେ ଉପଭୋକ୍ତା ଜାଗତିକ ଜ୍ଞାନ ଶୂନ୍ୟ ହୋଇଥାଏ। ତା ଚାରିପଟେ ଯାହା ଘଟୁଥାଏ ତାହା ତାକୁ ଜଣାପଡ଼ିନଥାଏ। ସେହି ସମୟରେ ସେ ଅନ୍ୟ କୌଣସିର ଅସ୍ତିତ୍ୱ ଉପଲବ୍ଧି କରିପାରୁନଥିବାରୁ ତାହା ବେଦାନ୍ତର ସ୍ପର୍ଶ ଶୂନ୍ୟ। ସାତରେ ଆସିବା, ରସ ହେଉଛି ବ୍ରହ୍ମାସ୍ୱାଦ। ସହଦର ବା ବ୍ରହ୍ମାନନ୍ଦ ସହଦର ସଦୃଶ। ରସାସ୍ୱାଦନ ବେଳେ ସାମାଜିକ ଯେଉଁ ଜିନିଷ ରହିଥାଏ ବା ଆମ ସମାଜରେ ଯାହା କିଛି ଘଟୁଥାଏ ସେସବୁ ବିଷୟରେ ଆମର କୌଣସି ଜ୍ଞାନ ରହିନଥାଏ। ତା ଆସ୍ୱାଦନ ପରେ, ଯେମିତିକି ନାଟକ ଦର୍ଶନ ବା ପୁସ୍ତକ ପଠନ ପରେ ସେ ପୁଣି ଲୌକିକ ଜଗତକୁ ଫେରି ଆସିପାରିଥାଏ। ବ୍ରହ୍ମାନନ୍ଦ ଲାଭ ପରେ ମଣିଷ ଆଉ ଲୌକିକ ଜଗତକୁ ଫେରି ପାରିନଥାଏ, ସେଥିପାଇଁ ତାହା ବ୍ରହ୍ମାସ୍ୱାଦ ସହଦର। ଅଷ୍ଟମରେ ଆସିବା, ପୁଣି ରସ ଲୋକୋତ୍ତର ଚମତ୍କାର ପ୍ରାଣ। ଅର୍ଥାତ୍ ରସ ଆସ୍ୱାଦନର ଆନନ୍ଦ ସମ୍ପୂର୍ଣ୍ଣ ରୂପେ ଅଲୌକିକ। ଏହା ଚିତ୍ତରେ ବିସ୍ମୟ ଭାବ ସୃଷ୍ଟି କରିବା ସହିତ ଚିତ୍ତ ବିସ୍ତାର ଘଟାଇଥାଏ, ମନକୁ ଆହୁରି ବିସ୍ତାରିତ କରିଥାଏ। ଏହି ଆନନ୍ଦ ସହିତ ବିସ୍ମୟ ଜଡ଼ିତ ଥିବାରୁ ଏହା ଚମତ୍କାର ପ୍ରାଣ। ଏହି ଅନୁଭବକୁ କେବଳ ସୂକ୍ଷ୍ମ ଜଗତରେ ଉପଲବ୍ଧି କରାଯାଇପାରେ। ନରେ ଆସିବା, ରସ ଅଲୌକିକ ଓ ଅନିର୍ବଚନୀୟ, ଯାହାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଏହା ସବିକଳ୍ପ ବା ନିର୍ବିକଳ୍ପକ ଜ୍ଞାନ ହୋଇନଥିବାରୁ ତଥା ଲୌକିକ ଜଗତରେ ଏହାର ସ୍ଥିତି ନଥିବାରୁ ରସ ଅଲୌକିକ। ପୁଣି କୌଣସି ପରିଭାଷା ବା ବଚନ ଦ୍ୱାରା ଏହାକୁ ବ୍ୟକ୍ତ କରାଯାଇ ନପାରେ। ଏହା କେବଳ ଅନୁଭବର ବସ୍ତୁ। ବିଭାବାଦୀ ଅଲୌକିକ ଭାବ ଦ୍ୱାରା ପ୍ରକାଶିତ ହେଉଥିବାରୁ ଏହା ଅଲୌକିକ। ଏହାକୁ ପ୍ରକାଶ କରିବାର ସୀମା ନିର୍ଦ୍ଧାରଣ ହୋଇପାରୁନଥିବାରୁ ଏହା ଅନିର୍ବଚନୀୟ। ଦଶମରେ, ରସ ସହୃଦୟ ସମ୍ବେଦ୍ୟ। ସହୃଦୟଙ୍କ ହୃଦୟ ହିଁ ରସର ସ୍ଥାନ। ଯାହାର ହୃଦୟ ଯେତେ ପ୍ରସାରିତ ସେ ସେତିକି ପରିମାଣରେ ରସ ଭୋଗ କରିବାକୁ ସମର୍ଥ ହୋଇପାରିଥାଏ। ଆଶା ରଖୁଛି ରସ ଓ ତାହାର ସ୍ୱରୂପ ସମ୍ପର୍କରେ ତୁମମାନଙ୍କର ସମ୍ୟକ୍ ଧାରଣା ନିଶ୍ଚିନ୍ତ ହୋଇସାରିଥିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିବାକୁ ଆଦୌ ଭୁଲିବ ନାହିଁ। ତେବେ ଓଡ଼ିଆ ସାହିତ୍ୟର ଉପରେ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।